ହ୍ୱାଟ୍ସଆପ୍ର ହେଉଛି ହାନିକାରକ ବ୍ୟବହାର। ଜାନୁଆରୀ ମାସରେ ପାଖାପାଖି 19 ଲକ୍ଷ ଭାରତୀୟ ଆକାଉଣ୍ଟ ବ୍ୟାନ୍। ହ୍ୱାଟ୍ସଆପ୍ ସମେତ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକର ସୂଚନାର ଆଦାନ ପ୍ରଦାନ ପାଇଁ ଭଲ ମଞ୍ଚ ହୋଇଥିବା ବେଳେ ଏହାର ହାନିକାରକ ବ୍ୟବହାର ହେଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ବେଳେବେଳେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକର ଦେଶର ନିରାପତ୍ତାକୁ ବିପନ୍ନ କଲାଭଳି ବ୍ୟବହାର ସାମ୍ନାକୁ ଆସୁଥିବା ବେଳେ ଏଥିରେ ଧମକ ଦେବା, ନିର୍ଯାତନା ଦେବା, ପିଲାମାନଙ୍କୁ ବିପଦରେ ପକାଇବା, ବିପଜ୍ଜନକ ସଂଗଠନ ତଥା ଆପତ୍ତିଜନକ କଣ୍ଟେଣ୍ଟ ପାଇଁ ବ୍ୟବହାର କରାଯାଉଥିବା ଦେଖିବାକୁ ମିଳିଛି। ହ୍ୱାଟ୍ସଆପ୍ ଓ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଏପରି ଖରାପ ବ୍ୟବହାର କରୁଥିବା ଆକାଉଣ୍ଟଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆଇନ ଆସିଥିବା କାରଣରୁ ଏବେ ସେମାନେ ଏପରି ଆକାଉଣ୍ଟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ହ୍ୱାଟ୍ସଆପ୍ ଗତ ଜାନୁଆରୀ ମାସରେ ନିୟମର ଉଲ୍ଲଂଘନ କରିଥିବା ଭାରତର ମୋଟ 18.58 ଲକ୍ଷ ଆକାଉଣ୍ଟକୁ ବ୍ୟାନ୍ କରିଥିବା ନେଇ ଘୋଷଣା କରିଛି। ହ୍ୱାଟ୍ସଆପ୍ ପକ୍ଷରୁ କୁହାଯାଇଛି ଯେ ନିୟମଗୁଡ଼ିକୁ ଉଲ୍ଲଂଘନ କରିଥିବା ଲୋକଙ୍କ ସମ୍ପର୍କରେ ତାଙ୍କୁ ମିଳିଥିବା ଅଭିଯୋଗ ଓ ନିଜର ତନ୍ତ୍ର ଜରିଆରେ ତାଙ୍କ ସମ୍ପର୍କରେ ସୂଚନା ଏକତ୍ରିତ କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହ୍ୱାଟ୍ସଆପ୍ ତାର ମାସିକ ରିପୋର୍ଟରେ ଏହାର ଖୁଲାସା କରିଛି। ହାନିକାରକ ବ୍ୟବହାର କାରଣରୁ ଏହି ଆକାଉଣ୍ଟଗୁଡ଼ିକୁ ବ୍ୟାନ୍ କରାଯାଇଥିବା ରିପୋର୍ଟରେ ପ୍ରକାଶ କରାଯାଇଛି। ଅନ୍ୟପକ୍ଷରେ ଇଣ୍ଟରନେଟ୍ ମିଡିଆ କ୍ଷେତ୍ରର ବଡ଼ କମ୍ପାନୀ ମେଟା କହିଛି ଯେ ସେ ଫେସବୁକ୍ରେ ଜାନୁଆରୀ ମାସରେ ଭାରତର ମାନଦଣ୍ଡର 13ଟି ଶ୍ରେଣୀକୁ ଉଲ୍ଲଂଘନ କରିଥିବା 1.16 କୋଟିରୁ ଅଧିକ ସାମଗ୍ରୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏହି ଶ୍ରେଣୀରେ ଧମକ ଦେବା, ନିର୍ଯାତନା ଦେବା, ଶିଶୁମାନଙ୍କୁ ବିପଦରେ ପକାଇବା ଓ ଅନ୍ୟ ମାନଦଣ୍ଡମାନ ରହିଛି। କମ୍ପାନୀ ତାର ରିପୋର୍ଟରେ କହିଛି ଯେ ଅଭଦ୍ର ଭାଷାର ପ୍ରୟୋଗ, ଆତ୍ମହତ୍ୟା, ଠକାମି କରିବା, ହିଂସାତ୍ମକ କଣ୍ଟେଣ୍ଟ ଶ୍ରେଣୀରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହା ପୂର୍ବରୁ ହ୍ୱାଟ୍ସଆପ୍ ଡିସେମ୍ବର 2021ରେ ମୋଟ 20 ଲକ୍ଷରୁ ଉର୍ଦ୍ଧ୍ୱ ଆକାଉଣ୍ଟକୁ ବ୍ୟାନ୍ କରିଥିଲା। ସୁରକ୍ଷା କାରଣରୁ ଏହି ଆକାଉଣ୍ଟଗୁଡ଼ିକୁ ବ୍ୟାନ୍ କରାଯାଇଥିଲା। ସେହିପରି ନଭେମ୍ବର 2021ରେ 17 ଲକ୍ଷରୁ ଉର୍ଦ୍ଧ୍ୱ ଆକାଉଣ୍ଟକୁ ବ୍ୟାନ୍ କରାଯାଇଥିଲା। ଭାରତରେ ଗତବର୍ଷ ମେ ମାସରେ ନୂଆ ଆଇଟି ନିୟମ ଲାଗୁ କରାଯାଇଛି। ଏହି ନିୟମରେ ଥିବା ବ୍ୟବସ୍ଥା ଅନୁସାରେ 50 ଲକ୍ଷରୁ ଉର୍ଦ୍ଧ୍ୱ ୟୁଜର୍ସ ବିଶିଷ୍ଟ ଡିଜିଟାଲ ପ୍ଲାଟଫର୍ମକୁ ପ୍ରତ୍ୟେକ ମାସ ରିପୋର୍ଟ ପ୍ରକାଶିତ କରିବାକୁ ପଡ଼ିବ। ଏହି ରିପୋର୍ଟରେ ମିଳିଥିବା ଅଭିଯୋଗ ଓ ତା ଉପରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନର ସମସ୍ତ ସୂଚନା ଦେବା ପାଇଁ କମ୍ପାନୀମାନେ ବାଧ୍ୟ। ଏହି କ୍ରମରେ ହ୍ୱାଟ୍ସଆପ୍ ଓ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ସେମାନଙ୍କର ମାସିକିଆ ରିପୋର୍ଟ ପ୍ରଦାନ କରୁଛନ୍ତି। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।